ଆଶ୍ଚର୍ଯ୍ୟ ହୋଇଛନ୍ତି କି ଆମ ପୂର୍ବପୁରୁଷମାନେ କେମିତି କୌଣସି ଆଧୁନିକ ସୁବିଧା ବିନା ଏତେ ସୁସ୍ଥ ଆଉ ଦୀର୍ଘାୟୁ ଥିଲେ? ଆଜି ଆମେ ଜଣେ ଆୟୁର୍ବେଦିକ ଗୁରୁଙ୍କ ସେହି ପ୍ରାଚୀନ ଜ୍ଞାନ ଭିତରକୁ ଟିକେ ପଶିବା ଆଉ ସେହି ରହସ୍ୟଗୁଡ଼ିକୁ ଖୋଜି ବାହାର କରିବା, ଯାହା ଆମକୁ ସାରା ଜୀବନ ସୁସ୍ଥ ରଖିବାରେ ସାହାଯ୍ୟ କରିପାରେ। ଦେଖନ୍ତୁ, ଏଇ ଗୋଟିଏ ଲାଇନ୍, ଏଥିରେ ହିଁ ସୁସ୍ଥ ରହିବାର ପୁରା ସାରାଂଶ ଲୁଚି ରହିଛି। ଆଉ ଜାଣିଛନ୍ତି, ଏଇଟା କେବଳ ଗୋଟେ ପ୍ରତିଶ୍ରୁତି ନୁହେଁ, ଏଇଟା ଏକ ଆହ୍ୱାନ। ଏହା ଦେଖାଉଛି ଯେ କେମିତି କିଛି ଛୋଟ ଛୋଟ ସରଳ ଅଭ୍ୟାସ ଆମ ଜୀବନକୁ ପୂରାପୂରି ବଦଳି ଦେଇପାରେ। ତେବେ ଚାଲନ୍ତୁ ଖୋଜିବା ସେହି ରହସ୍ୟମୟ ଜିନିଷଟା ଆଖିର କ'ଣ। ଆଜିର ଆଲୋଚନାକୁ ଆମେ ଦୁଇ ଭାଗରେ ଦେଖିବା। ପ୍ରଥମେ ଆମେ ସେହି 5ଟି ସକାଳର ନିୟମ ବିଷୟରେ ଜାଣିବା, ଯାହା ଆମ ଶରୀରକୁ ଦିନସାରା ପାଇଁ ତୟାର କରେ। ଆଉ ତାପରେ ଆମେ ସେହି 6ଟି ଅମୃତ ଭଳି ଫଳ ବିଷୟରେ କଥା ହେବା, ଯାହା ଆମକୁ ଲମ୍ବା ସମୟ ପର୍ଯ୍ୟନ୍ତ ଶକ୍ତିଶାଳୀ ରଖିପାରିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଭାଗ, ଗୁରୁଙ୍କର ରହସ୍ୟ। ତାଙ୍କର ମୂଳ କଥା ହେଉଛି, ଯେମିତି ଜଣେ ଯୋଦ୍ଧା ଯୁଦ୍ଧକୁ ଯିବା ଆଗରୁ ନିଜ ଖଣ୍ଡାକୁ ଧାରୁଆ କରେ, ଆମକୁ ବି ପ୍ରତିଦିନ ସକାଳେ ନିଜ ଶରୀର ଆଉ ମନକୁ ସେମିତି ପ୍ରସ୍ତୁତ କରିବାକୁ ପଡ଼ିବ। ଭାଗ 2, ଶରୀରକୁ ଜଗାଇବାର କଳା। ତେବେ ଏହି ପ୍ରସ୍ତୁତି ଆରମ୍ଭ କେମିତି ହେବ? ଚାଲନ୍ତୁ ଏଥିରେ ଟିକେ ଗଭୀରକୁ ଯିବା। ପ୍ରଥମ 2ଟି ଅଭ୍ୟାସ ଯାହା ଶରୀରକୁ ଧୀରେ ଧୀରେ ଜଗାଇବା ଉପରେ ଧ୍ୟାନ ଦିଏ। ପ୍ରଥମେ ଷ୍ଟ୍ରେଚ୍ କରିବା ଆଉ ତାପରେ ପାଣି ପିଇବା। ଦେଖିବାକୁ ଏଇ 2ଟା କାମ ବହୁତ ସାଧାରଣ ଲାଗୁଛି ନା, କିନ୍ତୁ ଏହାର ପ୍ରଭାବ ବହୁତ ଗଭୀର। ଭାବନ୍ତୁ, ରାତିସାରା ଶୋଇବା ପରେ ଆମ ଶରୀରର ମାଂସପେଶୀ ଆଉ ରକ୍ତ ସଞ୍ଚାଳନ ସବୁ ଧିମା ପଡ଼ିଯାଇଥାଏ। ତେଣୁ ଏହି 2ଟି ସରଳ କାମ ଶରୀରକୁ ସଂକେତ ଦିଏ ଯେ ଏବେ ଉଠିବାର ସମୟ ହେଲା, ନୂଆ ଦିନ ଆରମ୍ଭ ହେଲାଣି। କେବେ ଲକ୍ଷ୍ୟ କରିଛନ୍ତି, ପଶୁପକ୍ଷୀମାନେ ବି ଶୋଇକି ଉଠିଲା ପରେ ପ୍ରଥମେ ନିଜ ଦେହକୁ ଷ୍ଟ୍ରେଚ୍ କରନ୍ତି। ଏଇଟା ଗୋଟେ ପ୍ରାକୃତିକ ଜିନିଷ। ଏଇଟା ଠିକ୍ ଗୋଟେ ଥଣ୍ଡା ପଡ଼ିଯାଇଥିବା ଗାଡ଼ି ଇଞ୍ଜିନ୍କୁ ଧୀରେ ଧୀରେ ଗରମ କରିବା ଭଳି। ଆମେ ଯଦି ହଠାତ୍ ଉଠିପଡ଼ି କାମରେ ଲାଗିଯିବା, ତେବେ ଆମ ହାର୍ଟ ଉପରେ ଗୋଟେ ପ୍ରକାରର ଶକ୍ ଲାଗେ। ତେଣୁ ଷ୍ଟ୍ରେଚିଂ କରିବା ଦ୍ୱାରା ଆମେ ସେହି ଆଘାତରୁ ବଞ୍ଚିଯାଉ। ଆଚ୍ଛା, ଏବେ ଏଇ ସ୍ଲାଇଡ୍ଟା ବହୁତ ମଜାଦାର। ଆମେ ସକାଳେ ଉଠି ପ୍ରଥମେ କ'ଣ ପିଇବା? ଆମ ଭିତର ବହୁତ ଲୋକ ଦିନଟାକୁ ଗରମ ଗରମ ଚା କି କଫିରୁ ଆରମ୍ଭ କରନ୍ତି, ଠିକ୍ ନା? କିନ୍ତୁ ଆୟୁର୍ବେଦ କହୁଛି ଏଇଟା ଗୋଟେ ବଡ଼ ଭୁଲ। କାହିଁକିନା ଚା ବା କଫି ଶରୀରକୁ ଡିହାଇଡ୍ରେଟ୍ କରିଦିଏ, ମାନେ ଶରୀରରୁ ପାଣି ଶୋଷି ନିଏ। ଯେତେବେଳେ କି ରାତିସାରା ଶୋଇବା ପରେ ଆମ ଶରୀରକୁ ସବୁଠୁ ବେଶୀ ଦରକାର ଥାଏ ପାଣି। ତେଣୁ ପାଣି ପିଇ ଦିନ ଆରମ୍ଭ କଲେ ଶରୀରରୁ ଟକ୍ସିନ୍ସ ବାହାରିଯାଏ ଆଉ ଏହା ହାଇଡ୍ରେଟ୍ ହୁଏ। ଆଉ ଗୁରୁଙ୍କର ଆଉ ଗୋଟେ ପରାମର୍ଶ ହେଉଛି ଯେ ଏହି ପାଣିର ଲାଭକୁ ଆହୁରି ବଢ଼ାଇବା ପାଇଁ ଏହାକୁ ଉଷୁମ କରି ପିଇଲେ ଭଲ, କିମ୍ବା ରାତିରେ ଗୋଟେ ତମ୍ବା ପାତ୍ରରେ ରଖି ସକାଳେ ପିଇଲେ ଆହୁରି ଭଲ। ଏମିତି କଲେ ପାଣିର ଗୁଣ ବଢ଼ିଯାଏ। ଆଚ୍ଛା, ତ ଏବେ ଆମେ ଶରୀରକୁ ଜଗେଇ ଦେଲେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଆମର ଭିତରର ସଫାଇ ଉପରକୁ। ଏଇ ଯେଉଁ 2ଟି ଅଭ୍ୟାସ ବିଷୟରେ ଆମେ ଜାଣିବାକୁ ଯାଉଛେ, ସେଗୁଡ଼ିକ ଭିତରୁ ସଫା କରିବା ପାଇଁ ତୃତୀୟ ପଦକ୍ଷେପ, ଆଖିରେ ପାଣି ଛଟିବା। ଆଉ ଚତୁର୍ଥ, ଅଏଲ୍ ପୁଲିଂ ବା ଗଣ୍ଡୁଷ। ଦେଖନ୍ତୁ, ଏଇ 2ଟା ହେଉଛି ପ୍ରାଚୀନ କୌଶଳ, କିନ୍ତୁ ଆଜିର ଦୁନିଆରେ ଏହାର ଆବଶ୍ୟକତା ବହୁତ ବେଶୀ। କାରଣ ଆମର ଇନ୍ଦ୍ରିୟଗୁଡ଼ିକ, ବିଶେଷ କରି ଆଖି ଆଉ ପାଟି, ସବୁବେଳେ ଚାପରେ ରହୁଛି। ତେବେ ଆଖି ସଫା କରିବାର ଠିକ୍ ଉପାୟଟା କ'ଣ? ଦେଖନ୍ତୁ, ଏଇଠି ଗୋଟେ ଟେକ୍ନିକ୍ ଅଛି। ଆଗ ପାଟିରେ ପାଣି ଭର୍ତ୍ତି କରନ୍ତୁ ଆଉ ତାପରେ ଥଣ୍ଡା ପାଣିରେ ଆଖିକୁ 10ରୁ 15 ଥର ଛାଟନ୍ତୁ। ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଟିରେ ପାଣି ରଖିବା ଦ୍ୱାରା ନାକପଟୁ ଅପରିଷ୍କାର ଜିନିଷ ଭିତରକୁ ଯିବାରୁ ଅଟକିଯାଏ। ଏଇଟା ଗୋଟେ ଛୋଟ କିନ୍ତୁ ବହୁତ କାମିକା ଜିନିଷ। ଆଉ ଗଣ୍ଡୁଷ ବା ଅଏଲ୍ ପୁଲିଂ, ଏଇଟା ଏକ ଆୟୁର୍ବେଦିକ ପ୍ରକ୍ରିୟା, ଯେଉଁଥିରେ ଗୋଟେ ଚାମଚ ତେଲକୁ ପାଟିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁଳୁକୁଳି କରାଯାଏ। ଏଇଟା ଗୋଟେ ପ୍ରକାରର ପ୍ରାକୃତିକ ମାଉଥୱାଶ୍ ଭଳି କାମ କରେ, ଯାହା ପାଟିରୁ ଟକ୍ସିନ୍ସ ବାହାର କରିଦିଏ। ଆଉ ସବୁଠୁ ଭଲ କଥା ଜାଣିଛନ୍ତି କ'ଣ? ଆପଣ ନିଜର ଆବଶ୍ୟକତା ଅନୁସାରେ ତେଲ ବି ବାଛିପାରିବେ। ଯେମିତିକି ପାଟିରୁ ଦୁର୍ଗନ୍ଧ ବା ଗ୍ୟାସ୍ ପାଇଁ ରାଶି ତେଲ, ମାଢ଼ିରୁ ରକ୍ତ ପଡ଼ିଲେ ବା ଏସିଡିଟି ପାଇଁ ନଡ଼ିଆ ତେଲ, ଆଉ ଜିଭ ଧଳା ପଡ଼ିଲେ କିମ୍ବା ସାଇନସ୍ ସମସ୍ୟା ପାଇଁ ସୋରିଷ ତେଲ। ଏଇଟା ଦେଖାଉଛି କି କେମିତି ଆୟୁର୍ବେଦରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଲଗା ଉପାୟ ଅଛି। ଭାଗ 4, ଦିନର ପ୍ରଥମ ଆହାର। ତେବେ ଶରୀରକୁ ଜଗେଇ ତାକୁ ସଫା କରିସାରିଲା ପରେ ଏବେ ପାଳି ଆସେ ତାକୁ ପୋଷଣ ଦେବାର। ଆଉ ଗୁରୁଙ୍କ ମତରେ ଆମେ ଦିନରେ ପ୍ରଥମେ ଯାହା ଖାଉ, ତାହା ହିଁ ଆମ ପୁରା ଦିନର ସ୍ୱାସ୍ଥ୍ୟ ପାଇଁ ମୂଳଦୁଆ ପକାଏ।
ଏଠି ବି ସେଇ ଗୋଟିଏ କଥା, ଆପଣଙ୍କ ଶରୀରର ଆବଶ୍ୟକତା କ'ଣ ସେହି ଅନୁସାରେ ପ୍ରଥମ ଆହାର ବାଛନ୍ତୁ। ଜଣେ ସୁସ୍ଥ ବ୍ୟକ୍ତି ଫଳ ଖାଇପାରନ୍ତି, କିନ୍ତୁ ଯଦି ଲିଭର ସମସ୍ୟା ଅଛି ତେବେ ଆଖୁରସ, ଯଦି ଶରୀରରେ ବେଶୀ ଗରମ ତେବେ ତରଭୁଜ। ଗୁରୁଙ୍କ ପରାମର୍ଶ ହେଉଛି ଖାଲି ପେଟରେ ଆମ ଶରୀର ଗୋଟେ ଶୁଖିଲା ସ୍ପଞ୍ଜ ଭଳି ଥାଏ, ଯାହାକୁ ଯାହା ଦିଆଯିବ ତାକୁ ସେ ପୂରାପୂରି ଶୋଷି ନିଏ। ତେଣୁ ସେହି ସମୟରେ ଔଷଧ ଭଳି ଜିନିଷ ଖାଇଲେ ତାର ସବୁଠୁ ବେଶୀ ଲାଭ ମିଳେ। ଆଚ୍ଛା, ତ ଏଇଠି ଆମର ସକାଳର ଅଭ୍ୟାସ ସାରିଲା। ଏବେ ଆମେ ଆମ ଆଲୋଚନାର ଦ୍ୱିତୀୟ ଭାଗକୁ ଯିବା। ଏବେ ଆମେ ସେହି 6ଟି ଫଳ ବିଷୟରେ ଜାଣିବା, ଯାହାକୁ ଗୁରୁ ଯୌବନର ଝରଣା ବୋଲି କହିଛନ୍ତି। ଏଗୁଡ଼ିକ ଆମକୁ ଆଜୀବନ ପୋଷଣ ଦେଇପାରେ। ଏହି 6ଟି ଜୀବନଦାୟୀ ଫଳ। ଏଗୁଡ଼ିକ ସମସ୍ତଙ୍କ ପାଇଁ ଭଲ, କିନ୍ତୁ ବିଶେଷ କରି ଯେଉଁମାନଙ୍କର ବୟସ 50 ପାର ହେଲାଣି ସେମାନଙ୍କ ପାଇଁ ଏହା ବହୁତ ଜରୁରୀ। କାରଣ ବୟସ ବଢ଼ିବା ସହିତ ଆସୁଥିବା ସମସ୍ୟାଗୁଡ଼ିକ ସହ ଲଢ଼ିବାରେ ଏଗୁଡ଼ିକ ସାହାଯ୍ୟ କରନ୍ତି। ପ୍ରଥମେ ଆସୁଛି ଅମୃତଭଣ୍ଡା ଆଉ ଡାଳିମ୍ବ। ଅମୃତଭଣ୍ଡା ଆମର ହଜମ ଶକ୍ତି ପାଇଁ ବହୁତ ଭଲ ଆଉ ଇମ୍ୟୁନିଟି ବି ବଢ଼ାଏ। ଆଉ ଡାଳିମ୍ବ, ଏଇଟା ତ ମସ୍ତିଷ୍କ ଆଉ ହୃଦୟ ପାଇଁ ଗୋଟେ ପାୱାର ହାଉସ୍। ଏହା ସ୍ମରଣ ଶକ୍ତିକୁ ତେଜ କରେ। ତାପରେ ଯୋଡ଼ି ହେଲା ନଡ଼ିଆ ପାଣି ଆଉ ସେଓ। ନଡ଼ିଆ ପାଣି ତ ଶରୀରକୁ ହାଇଡ୍ରେଟ୍ କରିବା ପାଇଁ ସବୁଠୁ ଭଲ। ଏହା ମେଟାବଲିଜିମ୍ ବଢ଼ାଏ ଆଉ ତ୍ୱଚାରେ ଚମକ ଆଣେ। ଆଉ ସେଓ, ଏଇଟା କୋଲେଷ୍ଟ୍ରଲ୍ ଆଉ ବ୍ଲଡ୍ ସୁଗରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଆଉ ଶେଷରେ ଆସିଲା କିସମିସ୍ ଆଉ ଲେମ୍ବୁ। କିସମିସ୍ ଆମ ହାଡ଼କୁ କ୍ୟାଲସିୟମ୍ ଆଉ ବୋରନ୍ ଦେଇ ମଜବୁତ କରେ। ଆଉ ଲେମ୍ବୁ ହେଉଛି ଭିଟାମିନ୍ ସିର ଖଣି, ଯାହା ଆମ ଇମ୍ୟୁନିଟିକୁ ବଢ଼େଇ ଆମକୁ ରୋଗ ସହ ଲଢ଼ିବାକୁ ଶକ୍ତି ଦିଏ। କିନ୍ତୁ ହଁ, ଏଠି ଗୋଟେ କଥା ମନେ ରଖିବା ଜରୁରୀ। ଗୁରୁଙ୍କର ଗୋଟେ ବିଶେଷ ପରାମର୍ଶ ହେଉଛି ଯେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ କିସମିସ୍ ଖାଇବା ଆଗରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ, କାରଣ ଏଥିରେ ପ୍ରାକୃତିକ ଚିନିର ମାତ୍ରା ଥାଏ। ଏଇ କଥାଟା ଆମକୁ ଆୟୁର୍ବେଦର ଗୋଟେ ମୂଳ ସିଦ୍ଧାନ୍ତ ପାଖକୁ ନେଇ ଆସୁଛି। ଦିନର ପ୍ରଥମ ଆଉ ଶେଷ ଆହାର ଆମ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କେମିତି ଆମେ ଦିନକୁ ଆରମ୍ଭ କରୁଛେ ଆଉ କେମିତି ତାକୁ ଶେଷ କରୁଛେ, ଏଇ ଦୁଇଟା ଜିନିଷ ହିଁ ଆମର ପୂରା ସ୍ୱାସ୍ଥ୍ୟକୁ ନିର୍ଦ୍ଧାରଣ କରେ। ତେବେ ଏହି ପ୍ରାଚୀନ ଜ୍ଞାନ ଆମକୁ ଗୋଟେ ରାସ୍ତା ଦେଖାଉଛି। କିନ୍ତୁ ଶେଷ କଥା ହେଉଛି, ସବୁକିଛି ଏକା ସାଙ୍ଗରେ କରିବାକୁ ଚେଷ୍ଟା କରିବାର କୌଣସି ଦରକାର ନାହିଁ। ବରଂ ଭାବନ୍ତୁ, ଏଥିରୁ କେଉଁ ଗୋଟିଏ ଛୋଟ ପଦକ୍ଷେପ ଆସନ୍ତାକାଲିଠୁ ଆରମ୍ଭ କରାଯାଇପାରିବ। କେଉଁ ଗୋଟିଏ ଜିନିଷ ଆପଣଙ୍କୁ ଜୀବନରେ ସହଜରେ ସାମିଲ ହୋଇପାରିବ। ସେଇଠୁ ହିଁ ଆରମ୍ଭ କରନ୍ତୁ।